ନମସ୍କାର ସାଙ୍ଗମାନେ। ମୋବାଇଲ ଆଜିକାଲି ପିଲାମାନଙ୍କ ଉପରେ ଏତେ ବଡ଼ କୁପ୍ରଭାବ ପକାଉଛି ଯେ ସେମାନଙ୍କର ମାନସିକ ସ୍ଥିତି ବଦଳେଇ ଦଉଛି। ଗୋଟେ ଛୋଟ ଛୁଆ ସେ ପର୍ଯ୍ୟନ୍ତ ଖାଉନି ଯେ ପର୍ଯ୍ୟନ୍ତ ତା ହାତରେ ମୋବାଇଲ ନ ଦିଆଯାଏ। ପ୍ରାୟ ବହୁତ ଘରେ ଏହିପରି ପରିସ୍ଥିତି ଦେଖିବାକୁ ମିଳୁଛି। ଇମାଜିନ କରନ୍ତୁ ଗୋଟେ 20 ବର୍ଷ ତଳର ଫ୍ୟାମିଲି ବିଷୟରେ, ଯୋଉଠି ପିଲାମାନେ ନିଜର ଅଭିଭାବକ ମାନଙ୍କ ସହିତ ମେଣ୍ଟାଲି ଏବଂ ଫିଜିକାଲି କନେକ୍ଟେଡ ହେଇ ରହୁଥିଲେ, ମିଶିକି ହସ ଗମାତ ହଉଥିଲେ, କଥାବାର୍ତ୍ତା ହଉଥିଲେ ଏବଂ ଖେଳକୁଦ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ କଣ ହଉଛି, ପିଲାମାନଙ୍କର ନିଜ ଅଭିଭାବକ ମାନଙ୍କ ସହିତ କନେକ୍ସନ ତୁଟିବାରେ ଲାଗିଛି। କାରଣ ପିଲାମାନେ ନିଜ ଅଭିଭାବକ ମାନଙ୍କ ସହିତ ଯେତିକି ସମୟ ବିତଉଛନ୍ତି ତାଠୁ ବହୁ ଗୁଣ ସେମାନେ ମୋବାଇଲ ଦେଖିବାରେ ବିତେଇ ଦିଅନ୍ତି ନିଜର ସମୟ। ଆଜିକାଲି ପିଲାମାନଙ୍କର ବାହାରେ ଯାଇ ଖେଳିବାର ସମୟ ଗୋଟେ ଜେଲରେ ଥିବା କଏଦୀଠୁ ବି କମ ହେବାରେ ଲାଗିଲା। WHO ର ଗୋଟେ ଗାଇଡଲାଇନ ଅନୁସାରେ 2 ବର୍ଷ ଭିତରେ ପିଲାମାନଙ୍କର ସ୍କ୍ରିନ୍ ଟାଇମ 0 ରହିବା ଦରକାର ଏବଂ 2ରୁ 5 ବର୍ଷ ମଧ୍ୟରେ ପିଲାମାନଙ୍କର ସ୍କ୍ରିନ୍ ଟାଇମ ଆବଶ୍ୟକ ଅନୁସାରେ 1 ଘଣ୍ଟା ଭିତରେ ରହିବା ଦରକାର। କିନ୍ତୁ ରିସେଣ୍ଟଲି ଗୋଟେ ଷ୍ଟଡି ଅନୁସାରେ ଜଣା ପଡିଛି 2ରୁ 5 ବର୍ଷ ମଧ୍ୟରେ ପିଲାମାନଙ୍କର screen time, average screen time 2.2 hour ଠୁ ବି ଅଧିକ, ଯାହା ଗୋଟେ ସେଫ୍ ଲିମିଟର 2 ଗୁଣରୁ ଅଧିକ ମଧ୍ୟ ଆକଳନ କରାଯାଉଛି। ମୋବାଇଲରେ ଆଜିକାଲି ଏତେ ସବୁ ଏଡିକ୍ଟିଭ ଗେମିଂ ଆପ୍ ଗୁଡାକ ବାହାରିଲାଣି, ଯାହାର ଆଟ୍ରାକ୍ଟିଭ ଗ୍ରାଫିକ୍ସରେ ପିଲାମାନେ ଲମ୍ବା ସମୟ ଧରି ଖେଳିବା ପାଇଁ ବୋଲି ପସନ୍ଦ କରନ୍ତି। ବହୁତ ସମୟ ମୋବାଇଲରେ ଲାଗିଲେ ପିଲାମାନଙ୍କ ମଧ୍ୟରେ କଣ ହୁଏ ନା, ଏନଜାଇଟି ଏବଂ ଡିପ୍ରେସନ ଭଳି ମେଣ୍ଟାଲ ହେଲ୍ଥ ସିଚୁଏସନ କ୍ରିଏଟ ହୁଏ। ଶୋଇବା ପୂର୍ବରୁ ଯଦି ପିଲାମାନେ ମୋବାଇଲ ୟୁଜ କରୁଛନ୍ତି, ତାହେଲେ ମୋବାଇଲ ସ୍କ୍ରିନର ବ୍ଲୁ ଲାଇଟ ପ୍ରଭାବରେ ପିଲାମାନଙ୍କୁ ଇନସୋମେନିଆ ମଧ୍ୟ ହୋଇପାରେ, ଯୋଉଥିପାଇଁ ପିଲାମାନଙ୍କୁ ଶୋଇବାରେ ପ୍ରୋବ୍ଲେମ ହୋଇପାରେ ଏବଂ ସେମାନଙ୍କ ଆଖି ମଧ୍ୟ ଖରାପ ହବାର ଡର ରହିଛି। ଯେଉଁ ପିଲାମାନେ ବହୁତ ସମୟ ମୋବାଇଲରେ ବିତେଇଥାନ୍ତି, ଗେମ୍ ଖେଳିଥାନ୍ତି, ଭିଡିଓ ଦେଖନ୍ତି, ସେମାନଙ୍କର ପାଠ ପଢାରେ ମଧ୍ୟ କୁପ୍ରଭାବ ପଡିଥାଏ। ସେମାନେ କ୍ଲାସ ରୁମରେ ଫିଜିକାଲି ପ୍ରେଜେଣ୍ଟ ଥାନ୍ତି, କିନ୍ତୁ ମେଣ୍ଟାଲି ସେମାନେ ଖେଳୁଥିବା ଖେଳ ବା ଦେଖୁଥିବା ଭିଡିଓ ଉପରେ ମନ ତାଙ୍କର ରହିଯାଏ, ଯୋଉଥିପାଇଁ ପିଲାମାନେ ପାଠ ପଢାରେ ପୁରା ୱିକ୍ ହେଇଯାଆନ୍ତି। ପିଲାମାନଙ୍କର ବିକାଶ ଏବଂ ଶିଖିବାର ମାନସିକ ଦକ୍ଷତାକୁ ସ୍ମାର୍ଟଫୋନ ଦ୍ରୁତ ଗତିରେ ହ୍ରାସ କରିବାରେ ଲାଗିଛି। ତେଣୁ ଅଭିଭାବକ ମାନଙ୍କୁ ନିଶ୍ଚିତ ଭାବରେ ନିଜ ପିଲାମାନଙ୍କର ସ୍ମାର୍ଟଫୋନ ବ୍ୟବହାରକୁ ସୀମିତ କରିବା ଏବଂ କିଛି ମଜେଦାର କାର୍ଯ୍ୟକଳାପକୁ ଯୋଜନା କରି ସେମାନଙ୍କୁ ବାସ୍ତବ ଦୁନିଆରେ ବ୍ୟସ୍ତ ରଖିବାକୁ ପଡିବ। ଯେହେତୁ ପିଲାମାନେ ନିଜ ଅଭିଭାବକ ମାନଙ୍କୁ ଅନୁସରଣ କରି ସବୁ ଶିଖିଥାନ୍ତି, ତେଣୁ ଆମକୁ ମଧ୍ୟ ପିଲାମାନଙ୍କ ସାମ୍ନାରେ ମୋବାଇଲର ବ୍ୟବହାର କମ କରିବା ଦରକାର। ଯଦି ଆମେ ମୋବାଇଲ ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ସନ୍ତୁଳନ ସୃଷ୍ଟି କରିପାରିବା, ତେବେ ଯାଇକି ମୋବାଇଲ ସେମାନଙ୍କର ସାମଗ୍ରିକ ଅଭିବୃଦ୍ଧି ଏବଂ ବିକାଶରେ ସହାୟତା ହେବ। ତାହେଲେ ସାଙ୍ଗମାନେ, ଆଜିର ଭିଡିଓ ଏତିକି। ଯଦି ମୁଁ ଦେଇଥିବା ଇନଫର୍ମେସନ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ପରିବାର ସହଜନକୁ ନିଶ୍ଚିତ ଭାବରେ ଏ ଭିଡିଓଟି ସେୟାର କରିବେ। ଧନ୍ୟବାଦ।